ମାଡ଼ି ଆସୁଛି ଏକ ଭୟଙ୍କର ବିପଦ। ମାଡ଼ି ମାଡ଼ି ଆସୁଛି ଏକ ଭୟଙ୍କର ସାମୁଦ୍ରିକ ଝଡ଼। ରଚିପାରେ ପ୍ରଳୟର ତାଣ୍ଡବ। ଏହି ସାମୁଦ୍ରିକ ଝଡ଼ 2022 ବର୍ଷର ସବୁଠାରୁ ବଡ଼ ସାମୁଦ୍ରିକ ଝଡ଼ ହେବ। ଏହି ଝଡ଼ର ପ୍ରକୋପ ସାଂଘାତିକ ଭାବରେ ଅଧିକ ରହିବ ବୋଲି ଯାହା ଅନୁମାନ କରାଯାଉଛି। ବିଭିନ୍ନ ସ୍ଥାନରେ ଏବେଠାରୁ ସତର୍କ ସୂଚନା ଜାରି କରାଯାଇସାରିଲାଣି। ବିଭିନ୍ନ ଏୟାରଲାଇନ୍ସରେ ବିମାନ ଚଳାଚଳକୁ ମଧ୍ୟ ବାତିଲ କରାଯାଇଛି। ହଁ ଆଜ୍ଞା, ଦିନକୁ ଦିନ ପରିବେଶର ସନ୍ତୁଳନ ବିଗିଡ଼ିବାରେ ଲାଗିଛି। ମଣିଷ ନିଜ ଦୌରାତ୍ମ୍ୟରେ ପରିବେଶକୁ ନଷ୍ଟ କରିସାରିଲାଣି। ଜଳ, ସ୍ଥଳ, ଆକାଶ ସବୁଠାରେ ମଣିଷର ରାଜୁତି। ମହାକାଶରେ ମଧ୍ୟ ଇ ଆବର୍ଜନା ଗଦା ଗଦା ହୋଇପଡ଼ି ରହିଛି। ସମୁଦ୍ରରେ କୁଢ଼ କୁଢ଼ ଆବର୍ଜନା ଓ ମଇଳା ମାନବ ପାଇଁ ବିପଦ ସୃଷ୍ଟି କରୁଛି। ଜଙ୍ଗଲରୁ ଗଛ କାଟି ସଫା କରି ମଣିଷ ଆଧୁନିକ ଘର ନିର୍ମାଣ କରିବାରେ ଲାଗିଛି, ଫଳରେ ଦିନକୁ ଦିନ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ମଣିଷ ନିଜର ସୁବିଧା ଓ ସୁଖ ପାଇଁ ପ୍ରକୃତିକୁ ହତ୍ୟା କରିଚାଲିଛି। ପ୍ରକୃତିର ନିୟମକୁ ମାନିବାକୁ ମଧ୍ୟ ଆଜିର ମଣିଷ ନାରାଜ। ଆଜ୍ଞା, ନିଜ ଇଚ୍ଛାରେ ମଣିଷ ପ୍ରକୃତିକୁ ପରିଚାଳନା କରିବା ପାଇଁ ଚାହୁଁଛି, ଫଳରେ ପ୍ରକୃତିର ବିବିଧତା ନଷ୍ଟ ହେଉଛି, ଯାହା ପୃଥିବୀର ପାଣିପାଗକୁ ମଧ୍ୟ ପ୍ରଭାବିତ କରୁଛି। ଫଳରେ ଖରା, ବର୍ଷା, ଶୀତର ପରିମାଣ ମଧ୍ୟ ଦିନକୁ ଦିନ ବଦଳିବାରେ ଲାଗିଛି। ଖରା ଦିନର ଅବଧି ବେଳକୁ ବେଳ ବଢ଼ିବାରେ ଲାଗିଛି। ଶୀତର ଅନୁପାତ ମଧ୍ୟ କମ୍ ରହୁଛି। ଏହା ସହ ବର୍ଷା ମଧ୍ୟ ଠିକ୍ ସମୟରେ ହେଇପାରୁନାହିଁ। ମଣିଷ ପରିବେଶ ଆଉ ପ୍ରକୃତିକୁ ନଷ୍ଟ କରି ଯେଉଁ ଭୁଲ କରୁଛି, ତାହାର ଦଣ୍ଡ ତ ତାକୁ ନିଶ୍ଚୟ ହିଁ ଭୋଗିବାକୁ ପଡ଼ିବ। ଫଳରେ ପ୍ରତିବର୍ଷ ବିଶ୍ୱରେ ପ୍ରାକୃତିକ ବନ୍ୟା, ବାତ୍ୟା, ଘୂର୍ଣ୍ଣିଝଡ଼ ଆଦି ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ମଧ୍ୟ ଏପରି ପ୍ରାକୃତିକ ବିପର୍ଯ୍ୟୟର ସଂଖ୍ୟା ବଢ଼ିପାରେ ବୋଲି ଏବେଠାରୁ ଯାହା ଅନୁମାନ କରାଗଲାଣି। ଆଉ ଏବେ ଆସିବାକୁ ଥିବା ସାମୁଦ୍ରିକ ଝଡ଼ ବଡ଼ ବିପଦ ଆଣିପାରେ ବୋଲି ପୂର୍ବାନୁମାନ କରାଯାଉଛି। ଏହି ସାମୁଦ୍ରିକ ଝଡ଼ 2022 ବର୍ଷର ସବୁଠାରୁ ଭୟଙ୍କର ଝଡ଼ ହେବ। ଏହି ଝଡ଼ର ନାମ ରହିଛି ହିନାମନୋର। ଏହି ଝଡ଼ ବିଶେଷ କରି ଜାପାନ ଅଭିମୁଖେ ମାଡ଼ି ମାଡ଼ି ଆସୁଛି, କିନ୍ତୁ ଏହାର ପ୍ରଭାବ ମଧ୍ୟ ବିଶ୍ୱର ବିଭିନ୍ନ ସ୍ଥାନରେ ପଡ଼ିପାରେ ବୋଲି ଯାହା ସୂଚନା ମିଳୁଛି। ଏହା ଏବେ ପୂର୍ବ ଓକିନଥାଠାରୁ ଶହଶହ କିଲୋମିଟର ଦୂରରେ ରହିଛି। ଏହା ଜାପାନର ଦକ୍ଷିଣ ଉପକୂଳରେ ସ୍ଥଳଭାଗ ଛୁଇଁବାର ଯାହା ସମ୍ଭାବନା ରହିଛି, ଏହା ମଧ୍ୟ ତାଇୱାନ ଓ ଚୀନର ପୂର୍ବ ଉପକୂଳ ପ୍ରତି ବିପଦ ସୃଷ୍ଟି କରିପାରେ। ଏହି ଝଡ଼ ଚଳିତ ସପ୍ତାହରେ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ବ୍ୟୁରୋ ରିପୋର୍ଟ, ଏଇୱାନ ଓଡ଼ିଆ। 10th ବୋର୍ଡ ପାସ୍ କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5,999 ଟଙ୍କାରେ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।